ରାଜ୍ୟରେ ସାହିତ୍ୟ ପ୍ରେମୀଙ୍କୁ ଅଣଦେଖା। କୁଆଡ଼େ ଗଲା ବ୍ୟାସକବି ଫକୀର ମୋହନ ଓଡ଼ିଆ ଭାଷା ସମ୍ମାନ। କୋଭିଡ୍ ଆଳରେ ଓଡ଼ିଆ ଭାଷା ପ୍ରେମୀଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର 2018 ମସିହାରେ ଐତିହ କ୍ୟାବିନେଟ୍ରେ ବ୍ୟାସକବି ଫକୀର ମୋହନଙ୍କୁ ସମ୍ମାନ ଜଣାଇବା ଲକ୍ଷ୍ୟରେ ଓଡ଼ିଆ ଭାଷା ସମ୍ମାନ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଓଡ଼ିଆଙ୍କ ମନରେ ଭାଷା ତଥା ସଂସ୍କୃତି ପ୍ରତି ଇଚ୍ଛାଶକ୍ତି ବଢ଼ାଇବା ପାଇଁ ଏହା ଥିଲା ପ୍ରୟାସ। ଫକୀର ମୋହନଙ୍କ ଜନ୍ମ ଜୟନ୍ତୀରେ ନିଆଯାଇଥିବା ଏହି ନିଷ୍ପତ୍ତି କିନ୍ତୁ ସଫଳ ହୋଇପାରିଲାନି। ଲଗାତାର 2 ବର୍ଷ କାର୍ଯ୍ୟକାରୀ ହେବା ପରେ ଏହା ବନ୍ଦ ହୋଇଯାଇଛି, ଯାହାକୁ ନେଇ ଓଡ଼ିଆ ପ୍ରେମୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାର ସମ୍ୟକ ସମୟ ପାଇଁ ଯୋଜନା କରୁଛନ୍ତି, ପରେ ଏହା ଫଳଶୂନ୍ୟ ବୋଲି ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ ଯୋଗୁଁ ଏ ସରକାର ଭୁବନେଶ୍ୱର, ନହେଲେ ଆଜି ପାଟଣା କିମ୍ବା କଲିକତା ବା ହାଇଦ୍ରାବାଦ ଆମ ରାଜଧାନୀ ହେଇଥାନ୍ତା, ଭାଷା ନଥାନ୍ତା। ଭାଷା ରକ୍ଷା କରିବା ଲୋକ ହେଉଛନ୍ତି ଭାଷା ସେନାପତି ବ୍ୟାସକବି ଫକୀରମୋହନ ସେନାପତି। ଓଡ଼ିଆ ଭାଷା ସାହିତ୍ୟର ବ୍ୟାସକବି ଏବଂ ସର୍ବଶ୍ରେଷ୍ଠ ଆଦର୍ଶ ପୁରୁଷ, ତାଙ୍କ ପ୍ରତି ଥିବା ସମ୍ମାନ ସମ୍ପର୍କିତ ଘୋଷଣାକୁ ଚଞ୍ଚକତା କରାଯିବ, ୟାଠୁ ଭଳି ଲଜ୍ଜା, ୟାଠୁ ଭଳି ନିନ୍ଦନୀୟ, ୟାଠୁ ଭଳି ଅପରାଧିକ ଘଟଣା ଆଉ କ'ଣ ଥାଇପାରେ। 2020 ମସିହାର ଏହି ସମ୍ମାନ ପାଇଁ ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ 2020 ଜାନୁଆରୀ 5 ତାରିଖ ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୁରସ୍କାର ପାଇବା ପାଇଁ ହକ୍ଦାର ବ୍ୟକ୍ତିଙ୍କୁ ଚୟନ କରିପାରିନାହିଁ ବିଭାଗୀୟ ଅଧିକାରୀ। ଫକୀରମୋହନଙ୍କ ଜୀବନୀ ଏବଂ କାର୍ଯ୍ୟପନ୍ଥା ଉପରେ ଯେଉଁ ସଂସ୍ଥା କିମ୍ବା ସଂଗଠନ ଅଧିକ କାର୍ଯ୍ୟ କିମ୍ବା ପ୍ରଚାର ପ୍ରସାର କରିଥାଏ ତାଙ୍କ ମଧ୍ୟରୁ ଜଣଙ୍କୁ ପୁରସ୍କାର ମିଳିଥାଏ, କିନ୍ତୁ 2 ବର୍ଷ ଧରି ଏହା ହୋଇନାହିଁ। କରୋନା ହେଇଛି, ତା ଭିତରେ ମଧ୍ୟ ଅନେକ ସବୁ କାମ ହେଇଛି, କିନ୍ତୁ କରୋନା ଆଳରେ ଗୋଟେ ଏମିତି ଏତେ ଡେରି କରିବା କଥା ନୁହେଁ। ସରକାର ସବୁ କାମ ଯେମିତି ଠିକ୍ ଠିକ୍ କରୁଛନ୍ତି, ଏଇ ଯେଉଁ ଫକୀରମୋହନ ପୁରସ୍କାର ଘୋଷଣା କ୍ଷେତ୍ରରେ ମଧ୍ୟ ତାଙ୍କର ଦାୟିତ୍ୱ ଠିକ୍ ପ୍ରକାର ନିର୍ବାହ କରିବା ଉଚିତ, ନଚେତ୍ ସେଟା ତାଙ୍କ ପ୍ରତି ଗୋଟେ ଅସମ୍ମାନ ହେବ। କୋଭିଡ୍ ମହାମାରୀର ଭୟବହତା ଟିକେ କମିବା ପରେ ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଥିବା ବେଳେ ଅଟକି ରହିଛି ଓଡ଼ିଆ ଭାଷା ସମ୍ମାନ। କୋଭିଡ୍ ଆଳରେ ସାହିତ୍ୟ ପ୍ରେମୀଙ୍କୁ ଅଣଦେଖା କରିବା କେତେ ଯଥାର୍ଥ ବୋଲି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ, ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।